ଯୁବକ ଆଉ ଜଣେ ଯୁବତୀର ଜାଣା ତମର ମନେ ରଖିବା ଉଚିତ ତମେ କାହା ସହିତ କଥାବାର୍ତ୍ତା କରୁଛ। ଆଉ ଜାଣି ଶୁଣି ତ ନଳା ଦେଖି ଆସିଛି, କାରଣ ତମ ସହିତ ମୋର ମ୍ୟାରେଜ ଅଲରେଡି ଫାଇନାଲ ହେଇଯାଇଛି। ପସିବୁଲ କଳ୍ପନା, ଏଇଟା ତୁମ ଦାଦୀଙ୍କ ନିଷ୍ପତ୍ତିକୁ ତମେ ଯଦି ତମର ତାଜମହଲର ସ୍ୱପ୍ନ ଦେଖ ତାହେଲେ ସେଇଟା ତମର ଦିବ ସ୍ୱପ୍ନ। ମୋର ସ୍ୱାଧୀନତା ଅଛି, ଆଉ ମୋ ସ୍ୱାଧୀନତା ଉପରେ କାହାରି ହସ୍ତକ୍ଷେପ କରିବାର ଅଧିକାର ନାହିଁ। ସେ କଥା ମୁଁ ଜାଣେ ମିସ୍ କଳ୍ପନା, ତମର ସେ ଅଧିକାରକୁ ଦିନେଶ ପଟ୍ଟନାୟକ ଜୋର ଜବତ ଛଡେଇ ଆଣିବ। ଛଡେଇ ଆଣିବି ତା ପାଇଁ ମାନବିକତା ଆଉ ବିବେକ ପଣିଆ ଦରକାର। ଯୋଉ ମାନବିକତା ଆଉ ବିବେକ ପଣିଆ ତମ ପରି ଚମ୍ପଟ ଚରିତ୍ର ଦେଖିବାକୁ ଏକା ଭଳି ହେଲେ କାଉ ଯେତେ ଚେଷ୍ଟା କଲେ ବି କେବେ કોઈ ହେଇପାରେନି। ଯେ ଦିନ ରାତି ମେଳରେ ନ ପାଟି ଆଟେଣ୍ଡ କରେ ସେ ଭଳି କାଉ ପୁରୁଷକୁ ମୁଁ ଘୃଣା କରେ। ମୁଁ କିନ୍ତୁ ତୁମକୁ ଭଲ ପାଏ କଳ୍ପନା, ତମର ପ୍ରତିଛବି ମୋ ମନର ଲେନ୍ସ ଭିତରେ ଆସି ମନେ ସ୍ୱପ୍ନ ଦେଖୁଛି।